ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଜିନିଷ ଆଣିଛି, ଯାହା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ସେ ବିଷୟରେ କିଛି କହିବି। ଆପଣମାନେ ଦେଖନ୍ତୁ ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ହାତରେ ଅଛି କିଛି ସ୍ପେଶାଲ, କିଛି 5 ଟଙ୍କିଆ ଆଉ 10 ଟଙ୍କିଆ କଏନ୍, ଯାହାକି ସମସ୍ତଙ୍କ ଘରେ ବି ଥିବ। ଏ ଦେଖନ୍ତୁ, ସମସ୍ତଙ୍କ ଘରେ ଏଇଭଳିଆ 5 ଟଙ୍କିଆ, 10 ଟଙ୍କିଆ କଏନ୍ ଥିବ। ଆପଣମାନେ ଭାବୁଥିବେ, 5 ଟଙ୍କିଆ, 10 ଟଙ୍କିଆ କଏନ୍ରେ କ'ଣ ଏମିତି ସ୍ପେଶାଲ ଅଛି? ମୁଁ କହୁଛି ଆପଣଙ୍କୁ। ଏ ଦେଖନ୍ତୁ, ମୁଁ ଏଇ ଯୋଉ କଏନ୍ ଆପଣଙ୍କୁ ଦେଖେଇଲି, ଏଥିରେ କ'ଣ ଅଛି ଦେଖିଲେ? ମାଙ୍କର ଚିତ୍ର ଏଥିରେ ଅଙ୍କା ହେଇଛି, ଦେଖିପାରୁଛନ୍ତି? ଆଉ ଏମିତି ଏକୁ ବି ଦେଖନ୍ତୁ। ଇଏ ମତେ ମିଳିଥିଲେ, ଏ କଏନ୍ ସବୁ ମତେ ମିଳିଥିଲା ବୈଷ୍ଣବ ଦେବୀଙ୍କ ପାଖରୁ, ମାତା ବୈଷ୍ଣବ ଦେବୀଙ୍କ ପାଖରୁ। ଏଇ ଦେଖନ୍ତୁ, ମା ବୈଷ୍ଣବ ଦେବୀ। ଆଉ ଏଥିରେ ବି ମାଙ୍କର ଅଛି ଫଟୋ। ଏ ଦେଖନ୍ତୁ, ପ୍ରତିମା ଅଛି ମାଙ୍କର। ଇଏ ଏପଟେ ଅଛି ଅଶୋକ ସ୍ତମ୍ଭ। ଦେଖନ୍ତୁ, ଇଏ ଏଇଥିପାଇଁ ସ୍ପେଶାଲ ଯେ ଏଥିରେ ମାଙ୍କର ପ୍ରତିଛବି ଅଛି। ଇଏ ଦେଖନ୍ତୁ, ମୁଁ ଏଇ ବର୍ଷ ଯାଇଥିଲି ବୈଷ୍ଣବ ଦେବୀ ମାଙ୍କର ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଖାଲି ଏମିତି ମାନେ ଇଏ ପଇସା ଚଳିବନି, କିନ୍ତୁ ୟାକୁ ସେଠି ଟ୍ରଷ୍ଟ ବାଲା ଏମାନେ ଦିଅନ୍ତି। ଆମେ କିଛି ବି କିଣିଲେ ସେମାନେ ଏଇଟାକୁ ଖୁସିରେ ଦିଅନ୍ତି। ଏଇ ଯୋଉ କଏନ୍ ଆପଣ ଦେଖୁଛନ୍ତି, ଇଏ ଏଠି ବି ଚଳିବ ଆଉ ସବୁଆଡେ ଚଳିବ ଇଏ। ୟାକୁ ଆପଣ ଦେଇକି କିଛି ବି ଜିନିଷ କିଣିପାରିବେ। ଭଲ ଜିନିଷ ହଉଛି, ସେଠି ଆପଣ ମନ୍ଦିର ଟ୍ରଷ୍ଟରୁ ଯୋଉ ବି ପ୍ରସାଦ କିଣିବେ, ସେଠି ଅଛି ତାଙ୍କର ମନ୍ଦିର ଭିତରେ ପ୍ରସାଦ ଦୋକାନ। ସେଠି ଆପଣ ଯେତେ ବି ଶ୍ରଦ୍ଧାଳୁ ଯାଉଛନ୍ତି, ପ୍ରସାଦ କିଣିବେ, ସେଠି ସେମାନଙ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ରୂପାର କଏନ୍ ଦିଆଯାଉଛି ଆଉ ପ୍ରସାଦ ବି ଦିଆଯାଉଛି। ଆଉ ତା ଦେହରେ ଯୋଉ ପ୍ରସାଦ ଥିବ ଆପଣ ଚଢେଇବେ ଆଉ ସେ କଏନ୍କୁ ନିଜ ପାଖରେ ରଖିବେ। ଆଉ ଏଇ କଏନ୍ ଦେଖନ୍ତୁ, ଏ କଏନ୍ରେ କିଛି ଲେଖା ଅଛି ଛୋଟ ଛୋଟ ଅକ୍ଷରରେ। ମୁଁ ପଢି ଦଉଛି ଆପଣଙ୍କୁ। ଇଏ ଲେଖା ଅଛି ଶ୍ରୀ ମାତା ବୈଷ୍ଣବ ଦେବୀ ସାଇନ୍ ବୋର୍ଡ ଲେଖା ହେଇଛି ହିନ୍ଦୀରେ ଆଉ ଇଂଲିଶରେ ବି ତଳେ ଲେଖା ହେଇଛି। ଯେଉଁମାନେ ବି ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ କରିବା ପାଇଁ ଯାଇଥିବେ, ତାଙ୍କୁ ନିଶ୍ଚୟ ଏଭଳିଆ କଏନ୍ ମିଳିଥିବ। ସେମାନେ ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ପାଖରେ ଏ କଏନ୍କୁ ରଖିଛନ୍ତି କି ନାହିଁ। ଆଉ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଏଇ ଜିନିଷଟା ବହୁତ ହି ଖୁସି ଲାଗୁଛି। ଯୋଉ ବି ଶ୍ରଦ୍ଧାଳୁ ଯାଉଛନ୍ତି, ତାଙ୍କ ହାତରେ ଗୋଟିଏ ଗୋଟିଏ ଯେତେବେଳେ ମାଙ୍କର କିଛି ସ୍ମୃତି ରହିଯାଉଛି। ଆମେ ଜାଣିନୁ ଏତେ ଦୂରକୁ ପୁଣି ଥରେ ଆଉ କେବେ ଯାଇପାରିବା କି ନ ଯାଇପାରିବା, କିନ୍ତୁ ଏଇ ଯୋଉ ମାଙ୍କର କଏନ୍କୁ ଆମେ ସାରା ଜୀବନ ସମ୍ଭାଳିକି ରଖିବା ଯେ ଆମକୁ ଗୋଟେ ଉପହାର ତରଫରୁ ମିଳୁଛି, ମାଙ୍କ ତରଫରୁ ଉପହାର ମିଳିଛି। ସେମିତି ଚିନ୍ତା କଲେ ଯଦି ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ବି ଶ୍ରୀ ଜଗନ୍ନାଥ ସାଇନ୍ ବୋର୍ଡ ନାଁରେ ଗୋଟେ କଏନ୍ ଛପା ଯାଆନ୍ତା, ଆଉ ଯୋଉ ବି ଭାରତର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଭାରତ ବାହାରୁ ବି ଲୋକ ଆସୁଛନ୍ତି, ଯେହେତୁ ଆମର ଶ୍ରୀକ୍ଷେତ୍ର ପୁରୀ ଚାରିଧାମରୁ ଗୋଟିଏ, ଯଦି ସେଠି ଏମିତି ଜଗନ୍ନାଥଙ୍କର କଏନ୍ ଛପା ଯାଇକି ସବୁ ଶ୍ରଦ୍ଧାଳୁଙ୍କୁ ଗୋଟିଏ ଗୋଟିଏ ଦିଆଯାଆନ୍ତା, ବହୁତ ଖୁସି ଲାଗନ୍ତା। ଆଉ ଦେଖନ୍ତୁ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଥିରେ ଲାଇକ୍, କମେଣ୍ଟ କରିବେ। ଆଉ ମୋର ଏଇ ଯୋଉ ଛୋଟ କଥାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଯେ ଆମର ବି ଜଗନ୍ନାଥ ମନ୍ଦିରରେ ଏମିତି କଏନ୍ ଛପାଯାଉ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।